ଭିକ୍ଷାବୃତ୍ତି କରି ତୋଳିଲେ ମନ୍ଦିର। ଗଜପତି ଜିଲ୍ଲାର ଦୃଷ୍ଟିହୀନ ଭିକ୍ଷୁକ ରଘୁ ରାଉତଙ୍କ ମହାନତା। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିବା ରଘୁ ରାସ୍ତାକଡ଼ରେ ଭିକ୍ଷାବୃତ୍ତି କରି ଜୀବନଯାପନ କରନ୍ତି। ବର୍ତ୍ତମାନ ସେ ଜୀବନଯାକର ସଞ୍ଚୟ ଅର୍ଥ ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି। ଦାନ ଟଙ୍କାରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀର ପ୍ରସିଦ୍ଧ ଏକାଦଶ ରୁଦ୍ରଙ୍କ ପୀଠରେ ଶନି ମନ୍ଦିର ନିର୍ମାଣ ହୋଇଛି। ମନ୍ଦିରରେ ଶନି, ରାହୁ, କେତୁ ତିନି ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି। ତେବେ ରଘୁନାଥ ମନ୍ଦିର ବୋର୍ଡକୁ 3 ଲକ୍ଷ ଟଙ୍କା ଦାନ କରିଥିବା କହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ ରଘୁ ରାଉତଙ୍କ ଏଭଳି ମହତ୍ କାମକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ସରକାରଙ୍କ ତରଫରୁ ରଘୁଙ୍କୁ ଭିନ୍ନକ୍ଷମ ଭତ୍ତା ସହିତ ପେନ୍ସନ୍ ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଯେତେବେଳେ ଯାହା ଗ୍ରହ ଖରାପ ପଡ଼େ ପୂଜା ସୁଜା ପଣ୍ଡିତମାନେ ପରାମର୍ଶ ଦିଅନ୍ତି, ତେଣୁ ଶନିଙ୍କ ସାଙ୍ଗରେ ରାହୁ ଏବଂ କେତୁଙ୍କର ମୂର୍ତ୍ତି ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି। ତେଣୁ ସେ ଅନ୍ଧ ହୋଇ ମଧ୍ୟ ଏତେ ମହାନ କାମ କରିଥିବାରୁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଶନିଶ୍ୱର ମହାପ୍ରଭୁଙ୍କ ପାଖରେ ଏବଂ ହଟକେଶ୍ୱରଙ୍କ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଏଇ ଅନ୍ଧ ଜନ୍ମରୁ ମୁକ୍ତି ଦିଅନ୍ତୁ। ଶନି ମନ୍ଦିର ପ୍ରତିଷ୍ଠା ହେଲା 3 ଲକ୍ଷ ଟଙ୍କା ଦେଲି, ଯେଉଁଠୁ ସେଠି ରହିକିରି ଆଖଣ୍ଡଳମଣି ମନ୍ଦିରଠୁ ଧରି ଶ୍ରୀନାଥ ଗୋସାଇଁଠୁ ଧରି ଯେଉଁଠି ସେଠି ଯେଉଁ ମନ୍ଦିର ଯାହା ପଡ଼ିବ ସେୟା ମୁଁ କରେ। ଭିକଜୁକ ପିଲାଟି ଦିନ ମାଗିକିରି ରଖିଦେଲି, ପିଲାଦିନ ଭିକଜୁକ, ଜନ୍ମରୁ ଅନ୍ଧ, ବହୁତ ଖୁସି ଅଛି। ଜୀବନ ସାରା ଯାହା ହଉ ଖାଏ ନ ଖାଏ ନ ପିଇ ଖୁସି ଅଛି। ଏଇ ଯେଉଁ ଦେଖୁଛନ୍ତି ଆମର ହଟକେଶ୍ୱର ମହାଦେବ ଅଛନ୍ତି, ତାର ନିକଟରେ ଆମର ଶନି, ରାହୁ, କେତୁ ଗୋଟିଏ ମନ୍ଦିର। ଆମର ଏଠି ଜଣେ ଅନ୍ଧ ବାବା ଆମ ପାଖରେ ଆସିକି ପହଞ୍ଚିଲେ ଏବଂ ଆମକୁ କହିଲେ, ଭାଇନା ଯାହା ମୁଁ ଭିକ୍ଷା କରୁଛି ସବୁଦିନ, ମୋର ଭିକ୍ଷା ପଇସାରେ ମୁଁ ଏଇ ମନ୍ଦିରଟି ତିଆରି କରିବି। ତେଣୁ ଆମେ ବର୍ତ୍ତମାନ ସବୁ ସେବାୟତ ସଂଘର ସମସ୍ତେ ସେବାୟତମାନେ ବସିଲୁ ଏବଂ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଠିକ୍ ଅଛି ଆପଣ ନିଜେ କରନ୍ତୁ। ସେ ନିଜେ ବର୍ତ୍ତମାନ ଯାହା ଭିକ୍ଷା ଆସୁଛି ପ୍ରାୟ 3-4 ଲକ୍ଷ ଟଙ୍କା ବ୍ୟୟରେ ସେ ଶନି ମନ୍ଦିରଟି କରିଛନ୍ତି ଏବଂ ପ୍ରତିଷ୍ଠା ବି ସରିଛି। ଯାହା ଭିକ୍ଷାବୃତ୍ତି କରୁଛନ୍ତି ସେ ବହୁତ ଖୁସିର ସହିତ ହସି ହସି ସନ୍ଧ୍ୟାବେଳେ ଆମ ଟ୍ରଷ୍ଟକୁ ଦେଇଦେଉଛନ୍ତି, କହିଲେ ଇଏ ସବୁ ଆପଣମାନେ ଲଗାଇଦେବେ ମୋ ଶନି ଠାକୁରଙ୍କ କାମରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।